ଗାଁରେ ନାହିଁ ପାଇଖାନା, ହେଲେ ଗାଁ ଘୋଷଣା ହୋଇଛି ବାହ୍ୟ ମଳମୁକ୍ତ ଗାଁ। ଗାଁ ଭିତରକୁ ପଶୁ ପଶୁ ସରକାରୀ ବୋର୍ଡ ଲାଗିଛି। ରାସ୍ତା କଡ଼ରେ ଥିବା ବୋର୍ଡରେ ଲେଖା ହୋଇଛି, ବାହ୍ୟ ମଳମୁକ୍ତ ଗାଁ ଦୁର୍ଗାପୁର ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏହାର ବାସ୍ତବ ସ୍ଥିତି ଓଲଟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ରହିଛି ଦୁର୍ଗାପୁର ଗାଁ। ସରକାର ଏହି ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ଘୋଷଣା କରିଛନ୍ତି। ଏଥିସହ ଜିଲ୍ଲା ଜଳ ପରିମଳ ମିଶନ ତରଫରୁ ଗ୍ରାମରେ ସୂଚନା ଫଳକ ଲଗାଯାଇଛି। ମାତ୍ର ଗ୍ରାମରେ ଅଧିକାଂଶ ପରିବାର ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇବାରୁ ବଞ୍ଚିତ ରହିଛନ୍ତି। ରେକର୍ଡ ପତ୍ରରେ 100% ସଫଳତା ଦେଖାଇ ବାହା ବାହା ନେଇଛନ୍ତି ସରକାରୀ ଅଧିକାରୀ, ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ଭାରତ ଯୋଜନାରେ ଗ୍ରାମର କିଛି ପରିବାରକୁ ପାଇଖାନା ମିଳିଥିବା ବେଳେ ଅଧିକାଂଶ ପରିବାର ପାଇଖାନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମର ପାଇଖାନାଟିଏ ନାହିଁ, କିନ୍ତୁ ମାଖନପୁର ପଞ୍ଚାୟତର ଆମର ଦୁର୍ଗାପୁର ୱାର୍ଡର ବୁଡ଼ର ମାରିଦେଇଛନ୍ତି ଯେ ବାହ୍ୟ ମଳମୁକ୍ତ ଗାଁ ବୋଲି। କିନ୍ତୁ ଆମେ କିଛି ଲୋକ ପାଇଖାନାଟେ ପାଇଛନି, ଆମେ କିଛି ଲୋକ ପାଇପାରିନାହୁଁ। ବର୍ଷା ଦିନରେ ବହୁତ ହଇରାଣ ଅବସ୍ଥାରେ ଯାଉଛୁ, ଆମ ପିଲାମାନେ ବହୁତ ହଇରାଣ ଅବସ୍ଥା ହେଉଛୁ, ଆଉ ବିଲକୁ ଗଲାବେଳେ ଲୋକମାନେ ବି ଗାଳିଗୁଲଜ କରୁଛନ୍ତି, ଆଉ ଆ ଭିତରେ ବି ଆମେ ପାଇଖାନାଟେ ପାଇପାରୁନୁ। ବହୁତ ଅନୁରୋଧ କଲୁଣି ସରପଞ୍ଚ ସମିତି ସଭ୍ୟ, ଏମିତିକି ଖଇରା ବ୍ଲକ ପର୍ଯ୍ୟନ୍ତ ଆମର କଥା ଗଲାଣି, ବାରମ୍ବାର ଆସୁଛନ୍ତି, ଆଧାର କାର୍ଡ଼ ନେଇ ହେଉଛନ୍ତି, କ'ଣ ନା ଆମର ସର୍ଭେ କରିଦେଇଛୁ, ତମ ନାଁ ଯାଇଛି ଏବେ ଆସିଯିବ, ଏମିତି କହୁଛନ୍ତି, କିନ୍ତୁ କେତେବେଳେ ପାଇଁ ବି ଆସୁନାହିଁ। ପାଇଖାନା ପାଇଖାନା କିଛି ନାହିଁ, ପ୍ରତିବର୍ଷ ଆସୁଛନ୍ତି ନେଖେଇକି ନେଇଯାଉଛନ୍ତି, ପାଇଖାନା ଗୋଟେ ଦେଉନାହାନ୍ତି, ଆଉ ଝିଅ ବହୁ ହଇରାଣ ହେଉଛନ୍ତି, ଏଇ ପ୍ରୋବ୍ଲେମ ସବୁ ରହୁଛି ଆଉ, ଜଣା ହେଉଛି କି ବୁଝୁନାହାନ୍ତି କେହି। ଅସୁବିଧା ଆମର ପାଇଖାନା ନାହିଁ, ଆମର ବହୁତ ପାଇଁ ଅସୁବିଧା ହେଉଛି, ସରପଞ୍ଚ ସମିତି ସଭ୍ୟ ବ୍ଲକ ସବୁ କୁହାହେଇଛି, ତିନି ଚାରି ଥର କୁହାହେଇଛି, ସେ କିଛି ବୁଝୁନାହାନ୍ତି। ଗ୍ରାମରେ ଯେଉଁ କିଛି ପରିବାରକୁ ପାଇଖାନା ମିଳିଥିଲା, ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାହା ଏବେ ଭାଙ୍ଗି ରୁଚି ଗଲାଣି। କାହାର ଛପର ନାହିଁ ତ କାହାର ପ୍ଲାଷ୍ଟର ହୋଇନାହିଁ। ଅନେକ ପାଇଖାନାରେ କବାଟ ନଥିବା ବେଳେ ନନ୍ଦଗୁଡ଼ିକ ଭାଙ୍ଗିଗଲାଣି। କିଏ କିଏ ପଲିଥିନ୍ ଟାଙ୍ଗିଛନ୍ତି ତ ଆଉ କିଏ ଶାଢ଼ୀ ଟାଙ୍ଗି ପାଇଖାନା ବ୍ୟବହାର କରୁଛନ୍ତି, ଆଉ କିଛି ବ୍ୟବହାର ନ ହୋଇ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଏ ବାବଦରେ ଖଇରା ବିଡିଓ ପ୍ରତିକ୍ରିୟା ରଖି କହିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସର୍ଭେ ଚାଲିଛି। ସର୍ଭେ ପରେ ଯେଉଁମାନେ ପାଇଖାନା ପାଇନାହାନ୍ତି ସେମାନଙ୍କୁ ଶୀଘ୍ର ପାଇଖାନା ଯୋଗାଇ ଦିଆଯିବ। ସେଥିପାଇଁ ମୁଁ ସାର୍ଙ୍କୁ ଜଣାଇଥିଲି, ଆମର ବି ଡ଼ି ଓ ସାର୍ଙ୍କୁ ବି ଚିଠି ଦିଆହେଇଛି, ଆମର ଯେଉଁ ଆମର ଜେଇ ଯିଏ ଅଛନ୍ତି ସେଇ ଡିପାର୍ଟମେଣ୍ଟର, ତାଙ୍କୁ ବି କହିଥିଲି, ଆମର ବହୁତ ଗାଁର ଯେଉଁଟାକି ଆମର ପାଇଖାନା ନାହିଁ, ବୋର୍ଡ ସବୁ ମରାହେଇଛି, କିନ୍ତୁ ସମସ୍ତଙ୍କର ପାଇଖାନା ଉପଲବ୍ଧ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ସେକେଣ୍ଡ ଫେଜ୍ ପାଇଁ ଆମର ସର୍ଭେ ଚାଲିଛି, ସେକେଣ୍ଡ ଫେଜ୍ ସର୍ଭେ ପରେ ଆମେ ଯେଉଁମାନେ ବର୍ତ୍ତମାନ ପାଇଖାନା ପାଇନାହାନ୍ତି ସେମାନଙ୍କୁ ପାଇଖାନା ଯୋଗାଇବା ଜଲ୍ଦି ଯୋଗାଇବ। ପ୍ରଶାସନ କେବେ ଏହି ଗ୍ରାମରେ ସର୍ଭେ କରି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇବାରୁ ବଞ୍ଚିତ ଥିବା ପରିବାରକୁ ପାଇଖାନା କିଏ ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ଶିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।